ଆସାମରେ ଜାତିଙ୍ଗ ନାମକ ଏକ ଗାଁ ରହିଛି, ଯାହା ରହସ୍ୟମୟ କାରଣ ବିଶ୍ୱବ୍ୟାପୀ ପରିଚିତ। ରାଜଧାନୀ ଗୌହାଟୀଠାରେ 330 କିଲୋମିଟର ଦୂରରେ ଅବସ୍ଥିତ। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗାଁ 2500 ଲୋକ ବସବାସ କରନ୍ତି। ତେବେ ଏହାର ବୈଶିଷ୍ଟ୍ୟ ହେଲା, ଏଠାରେ ପକ୍ଷୀମାନେ ଆତ୍ମହତ୍ୟା କରନ୍ତି। ପ୍ରତିବର୍ଷ ସେପ୍ଟେମ୍ବରରୁ ନଭେମ୍ବର ଭିତରେ ପକ୍ଷୀମାନଙ୍କର ଗଣ ଆତ୍ମହତ୍ୟା ପାଇଁ ଏ ଗାଁ ଚର୍ଚ୍ଚାରେ ରହିଛି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ସନ୍ଧ୍ୟା 6ଟାରୁ ରାତି 9:30 ଭିତରେ ପକ୍ଷୀମାନଙ୍କର ଗଣ ମୃତ୍ୟୁ ଦେଖିବାକୁ ମିଳିଥାଏ। ଏହି ପ୍ରକ୍ରିୟା ସ୍ଥାନୀୟ ପକ୍ଷୀ ସମେତ ଅଧିକାଂଶ ବହିରାଗତ ପକ୍ଷୀମାନେ ସାମିଲ ହୋଇଥାନ୍ତି। ଏହା ରିପୋର୍ଟ ଅନୁଯାୟୀ, ଏହି ଆତ୍ମହତ୍ୟା ଦୌଡ଼ ମାଛରଙ୍ଗା ଓ କଣ୍ଟିବଗ, ଜଳପାତି, ଭଦଭଦଳିଆ ଓ ପାଣିକୁଆ ପରି 40 ପ୍ରଜାତୀୟ ସ୍ଥାନୀୟ ବହିର୍ଗତ ପକ୍ଷୀ ଦେଖିବାକୁ ମିଳିଥାଏ। ଏଥିପାଇଁ ଜାତିଙ୍ଗାକୁ ପୃଥିବୀର ଅନ୍ୟତମ ଆତଙ୍କଜନକ ସ୍ଥାନ ଭାବେ ଅନେକ ବିବେଚନା କରିଛନ୍ତି। ସାମାଜିକ ଗଣମାଧ୍ୟମରେ ଇନଷ୍ଟାଗ୍ରାମରେ ଏହି ସଂକ୍ରାମକ ଭିଡ଼ିଓ ଖୁବ୍ ପ୍ରଚାରିତ ହେବାରେ ଲାଗିଛି। ପକ୍ଷୀମାନେ ଗଛ, ଲାଇଟ୍ ପୋଷ୍ଟ ଓ କୋଠା ଉପରେ ଚଢ଼ି ଯାଉଥିବାର କୁହାଯାଉଛି। ବର୍ଷ ବର୍ଷ ଧରି ଏହି ଘଟଣା ପଛରେ ଦୁଷ୍ଟ ଆତ୍ମାର ହାତ ଅଛି ବୋଲି ଗ୍ରାମବାସୀ ବିଶ୍ୱାସ କରନ୍ତି। ସେହିପରି ସେହି ଅଞ୍ଚଳରେ ଅତ୍ୟଧିକ ଚୁମ୍ବକୀୟ କ୍ଷେତ୍ର ଯୋଗୁଁ ଏପରି ଘଟୁଛି ବୋଲି ଅନେକ ଲୋକ ଭାବିଥାନ୍ତି। ଏପରି ଅନେକ ତତ୍ତ୍ୱ ଶୁଣିବାକୁ ମିଳୁଛି। ହଁ, ବର୍ତ୍ତମାନ ସୁଦ୍ଧା ଏ ଅଞ୍ଚଳରେ ସାଂଘାତିକ ପକ୍ଷୀ ଆତ୍ମହତ୍ୟା କୌଣସି ପ୍ରମାଣ ବ୍ୟାଖ୍ୟା ନାହିଁ ବୋଲି। ଅପରପକ୍ଷେ ପ୍ରାକୃତିକ କାରଣରୁ ଜାତିଙ୍ଗା ବର୍ଷ 9 ବର୍ଷ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଥିବା ବେଳେ ରାତିରେ ଗାଁରେ ଭିତରକୁ ପ୍ରବେଶ ଉପରେ କଟକଣା ଜାରି କରିଛି।